भाई भाई द्वितीय बाहागर कौन हम भाई छड़ता है क्या कभी बिन बाती भाई जलता है भाई क्या कभी अंबर भाई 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 हम थोड़ी पळेले भाई कौन गला भाई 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 ତମେ ତ ଛାଡିକି ପଳେଇଲ ଭାଇ କଥା ଦଉଛି ଭାଇ ଭାଉଜର ଆଜିଠୁ ସବୁ ଦାୟିତ୍ୱ ମୋର ଭାଇ ଭାଉଜ ପାଇଁ ମୁଁ ଅଛି ନା ନା ଭାଉଜ ପାଇଁ ମୁଁ ଅଛି ଭାଉଜ ନାଇଁ ନାଇଁ ମୁଁ ଅଛି ନା ନା ମୁଁ ଅଛି ଭାଇ ଆଉ ସେ ଗଲା ସେ କିଏ ମୋ ମାଗିନା ପାଇଁ ମୁଁ ଅଛି ଆରେ ତତେ ଆଜି ମୁଁ ଛାଡ଼ିବିନି। ନାଇଁ